ଫ୍ୟାକ୍ଟ ନମ୍ବର 5। ଆସାମରେ ଗୋଟିଏ ଗାଁ, ଯାହାର ନାଁ ବାଙ୍ଗାଇ ଗାଁ, ଯେଉଁଠାରେ ନଦୀ ଚମ୍ପାବତୀ ଓ ବ୍ରହ୍ମପୁତ୍ର ମିଶିଛି ଆଉ ଏଇ ଜାଗାରେ ମିଶି ଗୋଟିଏ ସିନ୍ କ୍ରିଏଟ୍ କରିଥାଏ, ଯାହା ଆମ ଇଣ୍ଡିଆ ମାନଚିତ୍ର ଭଳିଆ ଦେଖାଯାଇଥାଏ। ଏହି ଫଟୋରେ ଆପଣମାନେ ଦେଖିପାରୁଥିବେ। ପ୍ରାକୃତିକରେ ବିଭିନ୍ନ ପ୍ରକାର ରହସ୍ୟ ଲୁଚି ରହିଥାଏ, ତା ମଧ୍ୟରୁ ଇଏ ବି ଗୋଟିଏ, ଯାହା ଆମେ କହିପାରିବା। ଫ୍ୟାକ୍ଟ ନମ୍ବର 4। ଆମେ ଯେତେବେଳେ ରାସ୍ତା ପାରି ହେଇଥାଉ, ସେତେବେଳେ ରେଡ଼୍ ଲାଇଟ୍ ଜଳିଥାଏ ଓ ଗ୍ରୀନ୍ ଲାଇଟ୍ ଜଳିବା ପାଇଁ କିଛି ସମୟ ନେଇଥାଏ। ଏହି ସମୟରେ ଜର୍ମାନୀରେ କିଛି ଅଲଗା ହେଇଥାଏ। ଖୁଣ୍ଟିମାନଙ୍କରେ କିଛି ମେସିନ୍ ଲାଗିଥାଏ, ଯାହାଦ୍ୱାରା ଆପଣମାନେ ପିଙ୍ଗ ବଲ୍ ଆଉ ହେଉଛି ଟେବୁଲ୍ ଟେନିସ୍ ଗେମ୍ ଖେଳିପାରିବେ। ଗୋଟେ ଅଫ୍ ସାଇଡ଼୍ରେ ଥିବା ଖୁଣ୍ଟିରେ ସେଭଳି ମେସିନ୍ ଲାଗିଥାଏ ଓ ସେପଟେ ଥିବା ଲୋକ ସହିତ ଆପଣମାନେ ଏଇ ଗେମ୍ଟି ଖେଳିପାରିବେ, ଯାହା ଆପଣମାନଙ୍କୁ କିଛି ମଜା ଦେବ। ଫ୍ୟାକ୍ଟ ନମ୍ବର 3। ଆଲାସ୍କାରେ ଏମିତି ଏକ ଆଇସଲ୍ୟାଣ୍ଡ ଅଛି, ଯେଉଁ ଆଇସଲ୍ୟାଣ୍ଡ ଆକାଶରେ ଉଡ଼ିଲା ଭଳି ମନେ ହୋଇଥାଏ। ଏହି ଫଟୋରେ ଆପଣମାନେ ଦେଖନ୍ତୁ, ଯାହାକୁ ଫ୍ଲୋଟିଂ ଆଇସଲ୍ୟାଣ୍ଡ ମଧ୍ୟ କୁହାଯାଏ। ଫ୍ୟାକ୍ଟ ନମ୍ବର 2। ନେଦରଲ୍ୟାଣ୍ଡରେ ଏମିତି ଏକ ରାସ୍ତା ଅଛି, ଯେଉଁଠାରେ କେବଳ ପାଣି ଦ୍ୱାରା ହିଁ ଯିବାକୁ ପଡ଼ିଥାଏ, ଯାହା ଯିବା ଆସିବା କରିବା ପାଇଁ ବୋଟ୍ର ବ୍ୟବହାର କରାଯାଇଥାଏ। ଓ ଏହା ବହୁତ ସୁନ୍ଦର ଗାଁ, ଯେଉଁଠିକି ପର୍ଯ୍ୟଟକମାନେ ବର୍ଷକୁ ବହୁତ ଥର ଆସିଥାନ୍ତି ଆଉ ବହୁତ ପର୍ଯ୍ୟଟକ ଆସିଥାନ୍ତି ଏଇ ଗାଁକୁ, ନେଦରଲ୍ୟାଣ୍ଡର ଏଇ ଗାଁକୁ। ଫ୍ୟାକ୍ଟ ନମ୍ବର 1 ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଓ ଆପଣ ଏ ଜ୍ଞାନର ଭାଗିଦାର ହେଇପାରିବେ। ଫ୍ୟାକ୍ଟ ନମ୍ବର 1। ଆମେ ଜାଣିଥାଉ ପାଣିର କିଛି କଲର୍ ନଥାଏ, କିନ୍ତୁ କଲମ୍ବିଆରେ ଏମିତି ଏକ ନଦୀ ଅଛି, ଯେଉଁଠି ପାଞ୍ଚଟି କଲର୍ର ପାଣି ବହୁଥିବାର ତୁମେମାନେ ଦେଖିପାରିବ। ଏହି ରିଭର ୱାର୍ଲଡର ବ୍ୟୁଟିଫୁଲ୍ ରିଭର ଅଟେ। ଏହାର ଲମ୍ବା 100 କିମି। ଏହି ନଦୀ ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ଏହି ପାଞ୍ଚଟି କଲର୍ ଯଦି ଦେଖିବେ, ଆପଣମାନଙ୍କୁ ବହୁତ ସୁନ୍ଦର ଦେଖାଯାଏ। ପ୍ରକୃତିରେ ଏମିତି କିଛି ରହସ୍ୟ ଲୁଚି ରହିଛି, ଆଜି ପର୍ଯ୍ୟନ୍ତ ବି ଆମେମାନେ ଆଉ ବୈଜ୍ଞାନିକମାନେ ବାହାର କରିପାରୁନାହାନ୍ତି। ଆଜି ପାଇଁ ଫ୍ୟାକ୍ଟ ଏତିକି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you watching.